ନମସ୍କାର ଦର୍ଶକ ବନ୍ଧୁ, ପ୍ରଭାସ ୱାଇଟି ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଏଣିକି ଚାଉଳ ସହ ମିଳିପାରେ ଗହମ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଖବର। ଏବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଏଣିକି ଚାଉଳ ସହ ମିଳିବ ଗହମ। ମୁଣ୍ଡ ପିଛା 5 କିଲୋ ଖାଦ୍ୟଶସ୍ୟରେ 4 କେଜି ଚାଉଳ ଓ 1 କେଜି ଗହମ ଦିଆଯିବ। ତେବେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବା ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଗହମ ଯୋଗାଣ ପାଇଁ କେନ୍ଦ୍ର ପାଖରେ ରାଜ୍ୟ ସରକାରଙ୍କ ଦାବିକୁ ସମ୍ମତି ମିଳିଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା କୃଷ୍ଣଚନ୍ଦ୍ର ପାତ୍ର। ତେବେ 2022 ପୂର୍ବରୁ ରାସନ କାର୍ଡ଼ଧାରୀଙ୍କୁ ଚାଉଳ ସହ ଗହମ ଦିଆଯାଉଥିଲା। କିନ୍ତୁ 2022 ଜୁନ୍ ପରଠାରୁ ପୂର୍ବ ସରକାର କେବଳ ଚାଉଳ ଦେଉଥିଲେ। 2022 ଜୁନ୍ ମାସରୁ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବନ୍ଦ ଥିଲା ଗହମ ଯୋଗାଣ। ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିଲା, କିନ୍ତୁ ଏବେ ଚାଉଳ ସହ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା କୃଷ୍ଣଚନ୍ଦ୍ର ପାତ୍ର ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ନେଇ ବିଭାଗୀୟ କେନ୍ଦ୍ର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶାକୁ ମିଳୁଥିବା ଚାଉଳର 20% ଗହମ ଦେବାକୁ ଦାବି କରିଛନ୍ତି ମନ୍ତ୍ରୀ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଓଡ଼ିଶାକୁ 20% ଗହମ ଦେବାକୁ ସମ୍ମତି ଜଣାଇଛନ୍ତି। ତେବେ ରୁଟି ବଦଳରେ ଭାତ ପ୍ରତି ଲୋକଙ୍କ ଆଗ୍ରହ ଥିବାରୁ ଅଧିକ ଚାଉଳ ଦେବାକୁ ଦାବି କରିଥିଲେ ପୂର୍ବ ସରକାର। ଏବେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ନିକଟରେ ଦାବି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଜେଡି କହିଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଚାଉଳ ସହ ଗହମ ରହିଛି। କିନ୍ତୁ ଓଡ଼ିଶାରେ ଅଧିକ ଚାଉଳ ଉତ୍ପାଦନ ହେଉଥିବାରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ କେବଳ ଚାଉଳ ରହିଛି। ରାଜ୍ୟ ସରକାର ଗହମ କାଟି ନାହାନ୍ତି। ପୂର୍ବରୁ କାହାକୁ ମୁଣ୍ଡପିଛା 4 କେଜି ଚାଉଳରେ 1 କେଜି ଗହମ ଦିଆଯାଉଥିଲା ତ କେଉଁଠି ଆବଶ୍ୟକତା ଅନୁସାରେ 3 କେଜି ଚାଉଳ ଓ 2 କେଜି ଗହମ ଦିଆଯାଉଥିଲା। ପ୍ରାୟ 2 ବର୍ଷ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିଲା। ରାଜ୍ୟ ସରକାର ପୂର୍ବପରି ନିଜସ୍ୱ ଯୋଜନାରେ କେବଳ ଚାଉଳ ଦେଇ ଆସୁଛନ୍ତି। ବର୍ତ୍ତମାନ ଚାଉଳର 20% ଗହମ ଦେବାକୁ କେନ୍ଦ୍ର ନିକଟରେ ମନ୍ତ୍ରୀ ଦାବି କରିବା ପରେ ଯଦି ଏହି ବ୍ୟବସ୍ଥା ଲାଗୁ ହୁଏ, ତେବେ ପୂର୍ବପରି କାର୍ଡ଼ଧାରୀଙ୍କ ଚାଉଳ ସହ ମିଳିବ ଗହମ। ତେବେ ନୂଆ ହିତାଧିକାରୀ ସାମିଲ ପ୍ରକ୍ରିୟା ଆରମ୍ଭ ହୋଇଛି। କୁହାଯାଉଛି, ଏସବୁ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ତେବେ ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।